ମାନେ ବ୍ୟାଚଲର ଲାଇଫର ଜୀବନଟା କେମିତି କେତେ କଷ୍ଟଦାୟକ ଆଉ କେତେ ଷ୍ଟ୍ରଗଲ ତା ଦେଖନ୍ତୁ। ଛୁଆଟା ତାର ଅଫିସରୁ ଆଇଲା ରୋଷେଇ କରାଯିବ କ'ଣ ରୋଷେଇ କରାଯିବ ଖାଇ ହେବ ସିଏ ତାର ଜାଣୁଛି। ଆଉ ଆମେ ଜାଣିନୁ କ'ଣ ରୋଷେଇ କେମିତି କ'ଣ କରିବୁ। ଆଜି କ'ଣ ଜହ୍ନି ଘରୁ ଆଣିଥିଲୁ। ଏଇ ଜହ୍ନି ଦେଖନ୍ତୁ, ଜହ୍ନି ବର୍ତ୍ତମାନ ଏଇ ଦେଖନ୍ତୁ, ଏଇ ଜହ୍ନି ଅଛି, ସବୁ ବାଇଗଣ ଅଛି। ଆଉ ଗୋଟେ ଜହ୍ନି ତରକାରୀ କରିମୁ। ଏଇ ଜହ୍ନି ତରକାରୀ କରିମୁ ଦେଖନ୍ତୁ। ସେ ୟୁଟ୍ୟୁବରୁ କେମିତି ଜହ୍ନି ରେସିପି ହବ ୟୁଟ୍ୟୁବର, ଆଉ ସେ ଦେଖିଛି। ଜହ୍ନି ଆଳୁ ତରକାରୀ କେମିତି ହବ ଇଏ ବର୍ତ୍ତମାନ ଆଜି ରୋଷେଇ କରିବେ ପଣ୍ଡା ବାବୁ। ଆଉ ଦେଖୁଛ ଭଲ ଭାବରେ ଦେଖେ, ଆଉ ସେଇଭଳିଆ କରାହବ। ମତେ କହିବୁ ଆଉ ରୋଷେଇ କରିବା। ଏଇଭଳିଆ ଜହ୍ନି ତରକାରୀ କେମିତି କ'ଣ କରାହବ ଆମେ ଜାଣିନୁ। ବର୍ତ୍ତମାନ ୟୁଟ୍ୟୁବ ଆମର ସାହା ଭରସା। ଜହ୍ନି ଆଳୁ ତରକାରୀ କେମିତି କରିମୁ କରିକି ରୋଷେଇ କରିକି ଆଜି ରାତିରେ ଆମେ ଖାଇମୁ। ଆଉ ଦେଖିବା ଆମର ପ୍ରସ୍ତୁତ କରିବା। ୟୁଟ୍ୟୁବର ଭିଡ଼ିଓ ଦେଖି ସାରିଲା ପରେ ଜହ୍ନି କେମିତି ଛଡ଼ା ହେଉଛି ଦେଖନ୍ତୁ। ଜହ୍ନିରୁ ଅଧା ପଳେଇଛି। ଘରୁ ଜହ୍ନି ଆଣିଛି, ଜହ୍ନିରୁ ଅଧା ତାର ପଳେଇଲାଣି। ଆଉ ପୁଣି ଏଠି ତାର ରଖିଛି, କାଟି ସାରିକି ଜହ୍ନି ଆଳୁ ତରକାରୀ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ସବୁ ଦେଖନ୍ତୁ। ବ୍ୟାଚଲର ଲାଇଫ୍ ଜୀବନ, ଆଉ ପାର୍ଟ ଟାଇମ୍ କାମ କରିକି ତାପରେ ନିଜର ଜବ୍ ପାଇଁ ପଢ଼ିବା, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କେତେ କଷ୍ଟ ଟିକେ ଦେଖନ୍ତୁ। ଜହ୍ନି ସେତେବେଳୁ ଦୁଇଟା ଜହ୍ନି କି 2 ଘଣ୍ଟା ହେଲା କାଟିଲାଣି। ଆଉ ଜହ୍ନିରୁ ଅଧେ ସବୁ ତାର ଛଡ଼େଇକି ଦେଖନ୍ତୁ, ଏମିତି ଅଧେ ତାର ଛଡ଼େଇକି ପଳେଇଲାଣି। କହୁଛି ମୋ ଦେଇ ଜହ୍ନି କଟି ହବନି। ଆଉ କିସ କରିବା। ଜହ୍ନି ତରକାରୀ କରିବୁ ଖାଇବୁ ବୋଲି ଏତେ ଷ୍ଟ୍ରଗଲ ଇଏ ଭାଇରେ। ଓ ନୋ ବେଡ଼ା କ'ଣ ବେ। ଦେଖିଆ ତ ଜହ୍ନିଟା ଦେଖେଇଲୁ, ଦେଖିଆ କେତେ କାଟିଲୁ, ଦେଖାବେ ନୁ ମା। ଇଏ ଦେଖନ୍ତୁ ଆମର ଜହ୍ନି କାଟିଆଟା ମାନେ ଯେଉଁ ଛଡ଼େଇବାଟା ଠିକ୍ ହେଇଛି କି ନାହିଁ ଆମକୁ ଟିକେ କହିବେ। ଆମେ ତ ଫାଷ୍ଟ ଟାଇମ୍ ପାଇଁ ଆଜି ଜହ୍ନି ତରକାରୀ କରୁଛୁ, ଜାଣିନୁ। ଦେଖିଆ ଯାହା କରୁଛୁ କି ଦେଖାଉଛୁ। ଆଉ ଦେଖନ୍ତୁ ଆମର ଜହ୍ନି କଟା ସରିଗଲା। ଜହ୍ନି ଆଳୁ କାଟି ଦେଇଛୁ। ମସଲା କୋଟା ଚାଲିଲା। ମସଲା ବର୍ତ୍ତମାନ କୋଟା ଚାଲିଛି। ଅଦା ରସୁଣ ବର୍ତ୍ତମାନ ଛେଚା ଚାଲିଛି। ଆଉ ଏଠି ଆମର ପିଆଜ ଆଉ ଆଳୁ ଜହ୍ନି କଟା କରିକି ହେଇଛି। ଏବେ କଢ଼େଇ ବର୍ତ୍ତମାନ ବସିଲା। ବର୍ତ୍ତମାନ ଆଳୁକୁ ଭାଜିଦେବା। ଯାହା ୟୁଟ୍ୟୁବର ଶିଖିବି ତାହାକୁ ଏଠି ପ୍ରୟୋଗ କରୁ। ଆଳୁକୁ ଟିକେ କିଛି ସମୟ ଭାଜିଦେବା। ଆଳୁ ଟିକେ ହେଇଗଲା ପରେ ଜହ୍ନିକି ଛାଡ଼ିଦେବା। ଆଉ ମସଲା ପରେ କଷିଦେବା। ଘାଣ୍ଟି ଦେଲୁ ମସଲା ହେଇଗଲା ପରେ ଦେଖାଯାଉ କ'ଣ ହେବ। କେମିତି ହେଇଛି ଆମ ତରକାରୀଟା ଦେଖାଯାଉଛି ଆମକୁ ଟିକେ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ ତରକାରୀ ଆମର ଫୁଟି ହେଇ ଆସିଲାଣି। ମୋତେ ଲାଗୁଛି ହେଇଗଲାଣି। ମୋତେ ୟୁଟ୍ୟୁବରେ ତ ଏରକମ ଦେଖେଇଥିଲା। ଆମ ତରକାରୀଟା କେମିତି ଦେଖାହେଉଛି ଖାଇଲେ ତ ଜଣାପଡ଼ିବ କେମିତି ଦେଖାହେଉଛି। ଆପଣମାନେ କମେଣ୍ଟ କରନ୍ତୁ, ଆମେ ଖାଇଲେ ଜାଣିବୁ ଆଉ କେମିତି ହେଇଛି। ଆଉ ଫାଷ୍ଟ ଟାଇମ୍ ତ ଜହ୍ନି ଆଳୁ ଝୋଳ କରୁଛୁ। ଆଉ କେଉଁମାନେ ନିଜ ବ୍ୟାଚଲର ଲାଇଫ୍ରେ ଘର ଛାଡ଼ି ମେସ୍ରେ ରହି ପାଠ ପଢ଼ାପଢ଼ି କରୁଛନ୍ତି, ଆଉ ନିଜେ ରୋଷେଇ କରି ଖାଉଛନ୍ତି, ଆମକୁ ଟିକେ କମେଣ୍ଟ କରି ଜଣାଇବେ। ଏହା ଥିଲା